ସତରେ ପଢ଼େଇଲା ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଙ୍ଗ୍ୟାସେନି ଏଣ୍ଟରଟେନମେଣ୍ଟ। ମୁଁ ପୁଣି ଆସିଛି ଆଉ ଏକ ବ୍ଲଗ୍ ସହିତ। କାଲି ଆମର ଦଶହରା, ତ ଏଇଠି ସମସ୍ତେ ମିଶିକି ଢିଙ୍କିରେ ଚାଉଳକୁ କୁଟୁଛନ୍ତି ପିଠା ପାଇଁ, ଆଉ ଏଠି ଅଂଶୁ ବୋଧ ତାକୁ ଜଗିକି ବସିଛି। ମୁଁ ବି କ'ଣ କରୁଛୁ? ଆଜି ଆମର ଦଶହରା ପୂଜା, ତ ଆଇନୋ କର ଏଇଠି କ'ଣ ବି ଜଗିକି ବସିଲୁ ତୁ? ହଁ ଏଇଟା ତୁ ଖାଇପାରିବୁନି ରେ, ଇଏ ଇଏ ପୂଜାରେ ଲାଗିବ। ହଁ ଯାଉନୁ ସେଇଠି ବସିବୁ, ଯା ଏଠିକି ବସିବୁ। ସତରେ ପଳେଇଲା, ସତରେ ପଳେଇଲା। ଛୁଇଁବୁ ସେଠି? ବହୁତ ବଚରେ ଦଉଛୁ, ଯାଇକି ନିଜେ କରି ପକା ନା। ନା ଏବେ ତ କହିଦେଲି ବୋଲି କରିବ କହୁଛି ସତରେ। ବାପା ଦଶହରା ଓଷା କରିବେ, ଯେହେତୁ ପୋଖରୀରେ ଗାଧେଇ ସାରି କଖାରୁ ପତ୍ରକୁ ପୂଜା କରିବେ, ତ ମାଆ ତାକୁ ସଜାଡ଼ି ଦେଉଛି। ଦଶଟା କଖାରୁ ପତ୍ର, ଦଶଟା ଅପା ମାନଙ୍କ କାଠି, ହଳଦୀ ଅଁଳା ଦେଇକି ସଜାଡ଼ି। ଏଠି ମାଆ ଆଉ ଜେଜେମା ଦଶହରା ପାଇଁ ପିଠା ପ୍ରସ୍ତୁତ କରୁଛନ୍ତି। କାଲି ବାପା ରାତିରେ କୋଠିକୁ ଗଲା ବେଳକୁ ମୁଁ ବ୍ଲଗ୍ କରିପାରିଲିନି, ତ ଆଜି ସକାଳୁ ସଜାଡ଼ ଧରିକି କୋଠିକୁ ଯାଉଛନ୍ତି ଏବେ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ରହିଲି, ଥ୍ୟାଙ୍କସ୍ ଫର୍ ୱାଚିଂ। ଜୟ ଜଗନ୍ନାଥ।